ପିଲାମାନେ ମୁଁ ତୁମକୁ ଆଜି ଗୋଟେ ଗପ କହିବି। ତାହାର ନାମ ହେଉଛି ଲୋଭୀ କୁକୁର। ହଁ ଆଈମା କୁହ। ଦିନେ ଗୋଟିଏ ବୁଲା କୁକୁର ବୁଲୁ ବୁଲୁ ଖଣ୍ଡିଏ ମାଂସ ପାଇଲା। ମାଂସ ଖଣ୍ଡିକୁ ଧରି ଖୁସି ମନରେ ସେ ବାଟରେ ଯାଉଥାଏ। ଆଉ ବାଟରେ ଯିବା ସମୟରେ ଗୋଟିଏ ନଈ ପଡ଼ିଲା। ସେ କ'ଣ କରିବ? ଦେଖିଲା ନଈ ଉପରେ ପୋଲ ଥାଏ। ପୋଲ ଉପର ଦେଇ ଗଲାବେଳେ ତାର ପ୍ରତିବିମ୍ବ ପାଣିରେ ସେ ଦେଖିବାକୁ ପାଇ ଭାରି ଖୁସି ହେଲା। ସେ ଭାବିଲା କି ଆଉ ଗୋଟିଏ କୁକୁର ତାରି ପରି ମାଂସ ଖଣ୍ଡିଏ ଧରି ପାଣି ଉପରେ ଯାଉଛି। ତେଣୁ ସେ ଭାବିଲା, ମୁଁ ଯଦି ସେ କୁକୁର ଠାରୁ ମାଂସ ଖଣ୍ଡିକ ଛଡ଼େଇ ଆଣିପାରିବି ତେବେ ମୋର 2 ଖଣ୍ଡ ମାଂସ ହୋଇଯିବ। ଏଇ ଲୋଭରେ ସେ ଅନ୍ୟ କୁକୁର ଠାରୁ ମାଂସ ଖଣ୍ଡକ ଛଡ଼ାଇ ଆଣିବା ଲାଗି ଭୋ ଭୋ କରି ସେହି ପ୍ରତିବିମ୍ବ କୁକୁର ଉପରକୁ ଡେଇଁ ପଡ଼ିଲା। ଆଉ ଭୋ ଭୋ କରିବା ମାତ୍ରେ ତା ପାଟିରେ ଥିବା ମାଂସ ଖଣ୍ଡକ ପାଣିରେ ପଡ଼ି କୁଆଡ଼େ ଭାସିଗଲା। ସେ କୁକୁରକୁ ପାଇଲା ନାହିଁ କି ତା ମାଂସ ଖଣ୍ଡିକକୁ ଦେଖିବାକୁ ପାଇଲା ନାହିଁ। ଶେଷରେ କ'ଣ ହେଇଛି? ସେ ନିଜର ମାଂସ ଖଣ୍ଡକ ହରାଇ ଦୁଃଖ ମନରେ ବହୁ କଷ୍ଟରେ ଉପରକୁ ଉଠି ଆସିଲା। ସେଥିପାଇଁ କଥାରେ ଅଛି, ଯିଏ ଲୋଭ ପାଇଁ କରଇ ଚିନ୍ତା, କପାଳରେ ତାର 12 ଅବସ୍ଥା। ଆଚ୍ଛା ପିଲାମାନେ, ଗପକୁ ଠିକ୍ ଭାବେ ବୁଝିଲ? ହଁ ଆଈମା। ତାହେଲେ ପ୍ରିନ୍ସ, ତୁ କହିଲୁ କୁକୁରଟି ତା ପାଟିରେ କ'ଣ ଧରିକି ଯାଉଥିଲା? ଆଈମା, ସେ ମାଂସ ଖଣ୍ଡକ ଧରି ଯାଉଥିଲା। ଆଚ୍ଛା ଅନନ୍ୟା, ତୁ କହିଲୁ ସେ ପାଣିକୁ କ'ଣ ପାଇଁ ଡେଇଁଲା? ସେ ଭାବିଲା କି ଆଉ ଗୋଟେ କୁକୁର ତାପରି ଖଣ୍ଡିଏ ମାଂସ ଧରି ପାଣି ଭିତରେ ଯାଉଛି। ସେଥିପାଇଁ ସେ ପାଣି ଉପରକୁ ଡେଇଁ ପଡ଼ିଲା। ଆଚ୍ଛା ପ୍ରିନ୍ସ, ତୁ କହିଲୁ ସେ କୁକୁରଟି ପାଣିକୁ ଡେଇଁ ତାର ଲାଭ ହେଲା ନା କ୍ଷତି ହେଲା? ତାର କ୍ଷତି ହେଲା ଆଈମା। କାହିଁକି କ୍ଷତି ହେଲା? କାହିଁକି ନା ସେ ନିଜର ମାଂସ ଖଣ୍ଡକ ହରାଇ ବସିଲା। ଆଉ ସେ କୁକୁରକୁ ବି ପାଇଲା ନାହିଁ କି ମାଂସ ଖଣ୍ଡିକୁ ବି ଦେଖି ପାରିଲା ନାହିଁ।